ବଡ଼ ବୋଉର ପନ୍ଥେଇ ପୂଜା ଚାଲିଛି। ପ୍ରତ୍ୟେକ ମଙ୍ଗଳବାର ଦିନ ମୁଁ ବଡ଼ ପନ୍ଥେଇକୁ ମାଙ୍କୁ ପୂଜା କରେ ମଙ୍ଗଳାଙ୍କ ନାଁରେ। ତମ ଗୀତା ମହାତ୍ମା ଶହେ ଅର୍ଥ ଯେ ପଢ଼େ ଶୁଣେ ସେ ତାଙ୍କ ଅସୀମ ପୁଣ୍ୟ ଫଳ ତାର ସର୍ବଦା ସୁଖୀ ସେ ନର। ଗୀତା ମହାତ୍ମା ଗୀତା ତାର କହନ୍ତି ସେ ପୁରୁଷୋତ୍ତମ। ଯେ ଗୀତା ମହାତ୍ମା ସହିତ ପାଠ କରଇ ସଦା ନୃତ୍ୟ ମହାତ୍ମା ସହ ଓ ଶୁଣ ଉଭୟ ଧର୍ମ ପ୍ରଭାବଣ ପରମ ଗତି କୁଲବନ୍ଦୀ ଅକ୍ଷୟ ସୁଖ ଭୋଗୁଥାନ୍ତି। ଗୀତା ମହାତ୍ମା ଶହେ ଅର୍ଥ ଯେ ପଢ଼େ ଶୁଣେ ସେ କୃତାର୍ଥ ଅସୀମ ପୁଣ୍ୟ ଫଳ ତାର ସର୍ବଦା ସୁଖୀ ସେ ନ ରହି। ଗୀତା ମହାତ୍ମାର ଅର୍ଥ ସୁଜନ ଜନକ ନିମନ୍ତ କହିଲି ଦୋଷ ମନଧର ହେବା ସୁଦେବ ପରାତ୍ପର। ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର। ତାଜା ତାଜା ଫୁଲ ବୋଉ ବାଛିକି ରଖିଦେଇଛି। ଏସବୁ କଖାରୁ ଫୁଲର ନାଡ଼। କଖାରୁ ଫୁଲ ପିଠା ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ଗାଈକି ଖାଇବାକୁ ଦେଉଛି ସବୁବେଳେ, ଗାଈଟା ଆସିବ ତ ବଡ଼କୁ ଖାଇବାକୁ ଦେଉଛି। ବଡ଼ ଏଇଠି ତୁତୁଲକୁ ଧରିକି ବସିଛି ଖରାରେ। ଏ ଧନ, ଏ ଲକ୍ଷ୍ମୀ। ଏଠି ତାର ଜଣେ ଆଈ ଏଠି ଠିଆ ହେଇକି ତାକୁ ଡାକୁଛନ୍ତି ଲକ୍ଷ୍ମୀ। ତାର ଦିଟା ଭଅଁର ଲକ୍ଷ୍ମୀର। କେମିତି ଉମାକୁ ଜାଣିଲ? ନାଇଁ ନା, ଯାଇଛ ଭଲ କି? ହଁ, ସେଇ ଗୋଟେ। ହଁ ଲୋ, ଯୋଡ଼ାଏ ତ ଆଉ ଏଇଠି ଗୋଟେ, ଏଇଠି ଗୋଟେ। ହଁ, ତୋର ନିଶ ଉଠିଛି ଆଉ ତାର ଉଠିବନି? ଖରାରେ ବସିଛନ୍ତି, ଖରା ପଉଛନ୍ତି। ଖାଇସାରିଲୁ? ତାକୁ ବଡ଼ ଧରତା ନା, ତାକୁ ଦେଇଛୁ ମାନେ ସିଏ ପକେଇଦବ। ସିଏ କାହିଁ ଜବରଦସ୍ତ ନଉଛି? ନେଇଯାଉଛି, ମୁଁ କଣ କରିବି? ସାଙ୍ଗମାନେ ଦେଖନ୍ତୁ, ଇଏ ଅଙ୍ଗନବାଡ଼ି ଦିଦି। ମୋ ବେଳେ ଅଙ୍ଗନବାଡ଼ିରେ ମୁଁ ଯେତେବେଳେ ପଢ଼ୁଥିଲି, ଏ ଦିଦି ମୋତେ ପଢ଼ଉଥିଲେ। ମୋ ଝିଅ ଆଜି ପଢ଼ିବ, ଆଜି ପଢ଼ିବ। ମୋ ଝିଅ ବଡ଼ ହେଲେ ବି ତାଙ୍କ ପାଖେ ପଢ଼ିବ। ଆଉ କେତେ ଦିନ ରିଟାୟାର୍ଡ଼ ହେବା ପାଇଁ ଅଛି? 5 ବର୍ଷ ଅଛି। ମୋ ବେଳଠୁ ଇଏ ଅଛନ୍ତି ଏ ଦିଦି ଆମର। ସର ଦିଦି କେତେ ବର୍ଷ ସିଏ ଗଲେଣି? କେତେ ବର୍ଷ ଉମା ବୋଉ ଜାଣ ନା? ସେ ବି ସାଙ୍ଗ। ଏ ଦିଦି ବି ସେତେବେଳେ ନଥିଲେ କି? ଆମ ବେଳେ କ'ଣ ମିଳୁଥିଲା? ପାଉଁରୁଟି। ଏବେ ତ କିଛି ନାହିଁ ପିଲାମାନେ। ଆମ ବେଳେ ହେଲେ ଭଲ ମିଳୁଥିଲା। ଏବେ ଅଣ୍ଡା ମିଳୁଛି। ସେ ହେଲେ ଝୁଅର ବୁଟ ମିଳୁଥିବା ସେଗୁରା ଆମେ ମାନେ ଭଲ ଲାଗେ ଯେ, କିନ୍ତୁ ଖାଇ ହଉନି। ନାଇଁ, ଖାଲି ବୁଟ ଭଜା, ବୁଟ ନାଇଁ, କିଛି ମିଳୁନି। କିଶୋରୀ ମାନଙ୍କୁ ମିଳୁଛି ନା, ଗର୍ଭବତୀ ପ୍ରସୂତି କିଶୋରୀ, ଛୋଟ ଛୁଆଙ୍କୁ ନାହିଁ। ଯାହା ଯିଏ ସାଡେ ଠକିବେ, ଦିଦିଙ୍କୁ ପଚାରିଦବା। ଆମ ଦିଦି ବହୁତ ଭଲ। ଖାଉଛି, ଚକଡୁଛୁ ବାପା କାହିଁକି? ଭଲ ଲାଗେ। ସାଙ୍ଗ ହେଇ ଖାଉଛନ୍ତି। ବୋଉ ବଡ଼ୁ ଅରୁଆ ଖାଉଛନ୍ତି ଆଜି ମଙ୍ଗଳବାରରେ। ଧନକୁ ଏଇଠି ଜବରଦସ୍ତ ଖୋଇ ଚାଲିଛନ୍ତି, କାହିଁକିନା ଧନ ଏଇଠି କ'ଣ କରିବ ନା ଖାଉନାହିଁ, କାହିଁକିନା ସିଏ ଉଷୁନା ଖାଇବ ଆଉ ଗୁପଚୁପ୍ ବି ଖାଇ ଦେଇଛି। ତ ଯାହା କରନ୍ତି ବୋଉ ବଡ଼ ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଟିଭି ଦେଖିବେ। ଏ ସିନା ଦି ଯା ସାଙ୍ଗମାନେ, ମୋ ଛୋଟବେଳୁ ମୁଁ ଦେଖି ଆସିଛି ଏମାନେ ଦି ଭଉଣୀ ଭଳିଆ। ଧନ କ'ଣ ରାଗ ଲାଗୁଛି କି? ରାଗ ଟିକେ ନ ଲାଗିଲେ କ'ଣ ଭଲ ଲାଗିବ? କୋଉଟା ରାଗ ବୋଉ? ଆଉ ଟିକେ ଖାଇଦେ, ଖାଇଦେ ନା। ଗୋଡ଼ ଅଇଁଠା ହବ ତାର। ଛାଡ଼ିକି ଦୂରକୁ ବସା। ଆଉ ଉଷୁନା ଭାତ ମୁଁ ଖାଇଦେବି। ହଁ, ମୁଠେ ଭାତ ଦେ। ମାନେ ଲଙ୍କା ନେ, ବଢ଼ିଆ ଲଙ୍କା। ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା। ଖାଲି ଗୋଟେ ପିଠା। ମୁଁ କହିଲି ଖାଇବିନି, ଯିବାର ଅଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ସେଥିପାଇଁ ବୋଉ କହିଲା ଖୁଆଇଦେବି। ବୋଉ ଗୁଣ୍ଡ ପୁରା ବଡ଼ ବଡ଼। ଏଇ କେଇଟା କହିବୁ? ଅଳ୍ପ ଦେ, ଖାଉ। ଖାଉ ଡାଲମା ନା ଡାଲମା ଏତେ ଅଛି। ଧନ ରଡ଼। ଟୁକୁ ଦୋକାନ ପାଖକୁ ଗଲେନି ଗାଡ଼ି ନେଇ। ମୁଁ ତ ସେୟା କହେ, ସବୁବେଳେ ରାସ୍ତା କାମ ହଉଛି ଏପଟେ ନା। ନା, କି କଣ ହଉଛି? ଛୁଆକୁ ନେଇ ମାଛ ମାର୍କେଟ କରିବୁ କଣ? ଯୋଡ଼ାଏ ଛୁଆ। ସିଏ ଆସିଛି ଭାରି ପାଖକୁ, କାରଣ ତୁ ଆସିପାରିବୁନି, ମୁଁ ଯିବି ନା। ନାଇଁ, ତୁ କଣ ଟୁକୁ ଦୋକାନ ପାଖ ପୁଅକୁ ମଝିରେ ବସେଇକି ଅଳ୍ପ ଛୋଟ ଛୋଟ ଖାଉଥିଲିଆ। ହଁ, ଖାଇସାରିଲାଣି। ହଁ, ମୁଁ ଡେରି ଟିକେ ଆଜି ହେଇଗଲା। ସେ ରୋଷେଇ ସାରି ପିତିନା ଆଇଥିଲା କାଲି, ତା ପୁଅର ସ୍କୁଲ ଆଜି ଖୋଲିଲା। ଆଜି ମୁଁ କାଲି ଆଇଥିଲା 2ଟା ବେଳେ। ସେଠୁ ମୁଁ କହିଲି ଆଜି ମଙ୍ଗଳବାର କ'ଣ ଯିବୁ, କାଲି ଯିବୁ ନା। ସେ ତ ତୁ ତ ଆସିଲୁନି, ଛୁଟି ଥିଲା, ଆଉ ମୁଁ ପଠେଇବି କେମିତି ଜାଣି ଶୁଣିକି। ମାଣିକ ଫୋନ୍ କରିଥିଲା। ମୁଁ କହିଲି ନାଇଁ ବାବା, ମଙ୍ଗଳବାର ଯାଆନ୍ତିନି, ସେ କାଲି ଯିବେ। ସେ କ'ଣ ଆଉଛନ୍ତି ଆଉ ସେ। ହଁ, ଆମ ରୋଷେଇ ଆମର କଲୁ, 2ଟା ଯାକ ଖାଇଲୁ। ସେଠୁ ତାପରେ ପିତିନା କହିଲେ ବୋଉ ଟିକେ ଛଣା ପିଠା କଲୁ। ନଡ଼ିଆ 2ଟା କରିକି ତାକୁ ଭାଜିକି ଥୋଇଲି। ଏମିତି ଡେରି ହେଲା। ସେ ଛୁଆ ବି ଝାମେଲା କରୁଛନ୍ତି, ତାଙ୍କ ଛୋଟ ଛୁଆ 2ଟାକ। ହଁ, ସେଇଠୁ ଏମିତି ଡେରି ହେଲା। ନାନ ମୋର ଇଚ୍ଛା ଖାଇଲୁ। ଆଉ ମୋର ମଙ୍ଗଳବାର କରିଥିଲା କୋଉଦିନ? ରାଗ ଲାଗୁଛି। ହଁ। କିଏ? ଏଇ ନର୍ମଦା ନାହିଁ, ବାପା ମରିଯାଇଛି। ଆଗ ଫ୍ରିଜରେ ରଖିଦେଉଛି। ହଁ। ଥଣ୍ଡା ହେଇଯାଇଛି, କରବରା ହାତ ମାରି ଖାଉ ଖାଉ। ଏଇ ହୋଲ୍ଡରେ ଅଛି, କହିଲା ରହ କହୁଛି। ରହ ଭାଇ ଟିକେ। କାଲି ନୂଆ ବର୍ଷ ଥିଲା କି? ନୂଆ ବର୍ଷରେ ତା ବାପା ମରି, ସବୁବେଳେ ମନ ରହିବ ନା। ବୟସ କେତେ ହେଲାଣି? ହଁ, ଏ ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ସବୁ ଦେଖ। ମାମା, ଝିଅ ମତେ କହିକି ମୋ ହାତରେ ନାଳ ଲଗଉଛି। ସିଏ ବୟସ୍କ ଲୋକ। ମୋ ଫୋନ୍ କରିଥିଲେ 3ଟା ବେଳେ ତା ବାପା ଇଏ ହେଇଛି। ବୟସ ଆମ ଛୋଟ ଆମ ଗୋଟେ ବୟସ ହେଲାଣି। ମୁଁ କହିଲି ପୁନର୍ଜନ୍ମ ନେବେ। ହଁ, ଭଗବାନ ତାର ସମସ୍ତେ ପୁନର୍ଜନ୍ମ। ଦେଖ। ମଣିଷ ଅଳ୍ପ ବୟସ ଲୋକ ଚାଲିଯାଉଛନ୍ତି ଯେଟା। ଭଗବାନ ଜାଣିକି ମାରିଦେବେ, ପୁଣି ବଞ୍ଚେଇବେ। ରାଗ ଲାଗୁଛି ବୋଉ। ଆଉ ନହେଲେ କଣ ରାଗ ଲାଗୁଛି? ଅତି ଅମର ରହିଲେ ମାନିବେନି। ବୋଉ, ଲଙ୍କା ଚକନି ତାକୁ ଯାଉଛି। ଓହୋ, ତା ଦେହରେ ଲଗେଇ ଖାଇଦେଲେ ଟିକେ ଭଲ ଲାଗିବ। ମୁଁ ଭଲ ଓଠ ପଡ଼ିଯାଉଛି। ସେମିତି ଲଗେଇ ଖାଇଦେବି, ଓଠ ପଡୁଛି। ଯାହା ଟିକେ ଖାଇଦେଲେ ଭଲ। ବୋଉର ମଟର କ'ଣ ପଶିଯାଇଛି, କ'ଣ ଏବେ ଅଣ୍ଟା ଏମିତି ହେଉଛି ମୁଁ ଜାଣିପାରୁନି। ବୁଢ଼ୀ ହେଇଗଲାଣି ବୋଧେ। ନା, ବୁଢ଼ୀ କାଲି କେତେ ବୁଢ଼ୀ ନାନୀ, 80 ବର୍ଷ ରୋଷେଇ କରିପାରୁଛି, ବୁଢ଼ୀ ହେଇଗଲାଣି। ଠାରୁ ବଡ ନରୁଆ ତ ବୁଢୀ ଲୋକ ବେଶୀ ହେଇନାହାନ୍ତି, ଆଉ ବୋଉ କେମିତି? ସେଇଆ ଠିକ, ମୋ ଧନ ଠିକ। କ'ଣ କହିଛି? ନରୁଆ ମା ତ ବୁଢ଼ୀ ହେଇନାହାନ୍ତି। ନରୁଆ ମା ତ ବୋଉଙ୍କ ଠାରୁ ବଡ ବଡ, ଆଉ ବୋଉ କେମିତି ବୁଢ଼ୀ ହେଇଯାଉଛି? କାହା ପାଖରେ ଅଛ? କାହା ପାଖରେ ଅଛ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି ସାଙ୍ଗମାନେ। ତ ନୂଆ ବର୍ଷଟି ମୋର ବି ଭଲରେ ଆରମ୍ଭ ହେଲା, ଆପଣମାନଙ୍କର ବି ଆରମ୍ଭ ହେଇଥିବ ଭଲରେ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଆସିଛି ଆଜି, ନିଆ ତା ନା, ମୋ ଛୋଟବେଳର ସାଙ୍ଗ। ସେ ମୋ ଝିଅକୁ ସେ ଗେଲା କରିଛି, ଆଉ ତାରି ଗୋଟେ ଝିଅ ଏଇ ଦେଖନ୍ତୁ। ତା ପୁଅ ସ୍କୁଲ ଯାଇଛି। ଆମେ ଟିକେ ବୁଲାବୁଲି କରିବୁ ବୋଲି ଯାଇଥିଲୁ, କିନ୍ତୁ ସେ ଜାଗାଟା ବନ୍ଦ ଅଛି ସାଙ୍ଗମାନେ। ମୋ ପୁଅ ତାକୁ କେତେ ଗେଲା କରିଛି ଦେଖନ୍ତୁ। ଇଏ ଆମେ କେତେ ବର୍ଷ ସାଙ୍ଗ ହେଇଥିବୁ କହିଲେ? କେତେ ବର୍ଷରୁ ଆମେ ସାଙ୍ଗ ହେଇଥିବୁ ତଥାପି ହେଇଥିବ? ଆଉ। ପୁରା ଛୋଟବେଳର ସାଙ୍ଗ। ଧନ ନେଇଯିବା ଗୀତ ଗାଇଦେଲ ଧନ ଟିକେ। ଗାଇଲ ଗୀତ ଜାଣିଛ? ଜାଣିଛ ଗୀତ ତମେ ଜାଣିଛ? କାଲି କଣ 2-4 ଦିନର ଭିଡ଼ିଓ ଗୀତ ଦେଖିଥିଲା ହେଲା, ଗାଉଛ ପାପା କି ଲାଡଲି ପାପା କି। ଗାଇଲ ଟିକେ, ଗାଇଲ ଟିକେ ଧନ, ଗାଇଲ ଟିକେ। ପାପା ମେ ଲାଡଲି ପାପା ମେ ଲାଡଲି ଏମିତି କହି ଗୀତ ଗାଇଛି ସେ। ମୁଁ ନେଇଯାଉଛି, ଟିଆ ମୁଁ ଆକୁ ନେଇଯାଉଛି, ତୁ ବଡ଼ କରି ତାକୁ ଦବୁ। ଟିଆ ସେ ବଡ଼ ହେଇଗଲେ ମତେ ତୁ ଦବୁ, ଗାଇଲୁ। ଏଇ ଏଇ ଟିଆ ବଡ଼ ହେଇଗଲେ ତୁ ମତେ ଦବୁ। ମୁଁ ତୁ ମୁଁ ଆକୁ ନେଇଯାଉଛି। ଆଉ କ'ଣ କହୁଛୁ ତୁ? କ'ଣ କହୁଛୁ? କ'ଣ କହୁଛୁ ଟିଆ? କ'ଣ କହୁଛୁ? ବଡ଼ ହେଇଗଲେ ମୋ ଝିଅକୁ ଦବୁ, ତୋ ଝିଅକୁ ନେଇଯାଉଛି ଆଉ ହବନି? ଗୀତ ଗୋଟେ ଗାଇଲୁ ମା। ତାକୁ ଲାଜ ଲାଗୁଛି, ସେ ଗୀତ ଗାଉନି। ସେ ଗୀତ ଗାଇବ, ଗୀତ ଗାଇଲୁ ମା। ଲାଜ କରୁଛି। ଫୋନରେ ତ ଭିଡ଼ିଓ କଲେ ତ ବଢ଼ିଆ କଥା ହୁଏ। ଭିଡ଼ିଓ ଗୁରା ଅଛି ମୋବାଇଲରେ, ସେଟା ଦେଖ। ପଠା ମୋ ପାଖକୁ। ଦେଖେଇବି।